ଆଜି ଟିକେ ପରିବା ସରିଯାଇଥିଲା, ତେଣୁ ଭାବିଲି ଟିକେ ମାର୍କେଟ ଆଡ଼ୁ ବୁଲି ଆସିବା, ଦେଖିବା କ'ଣ ପରିବା ଅଛି। ମୋତେ ପରିବା କିଣିବାକୁ ବହୁତ ଭଲ ଲାଗେ, କାରଣ ଇଏ ପରିବା ଆଣିକି ଦେଲେ ତା ଭିତରୁ ବହୁତ ଖରାପ ପରିବା ବାହାରେ। ତେଣୁ ତେଣୁ ମୁଁ ନିଜେ ନିଜେ ଯାଇକି ପରିବା ସବୁ ନେଇ ଆସେ। ଆଉ ମୋତେ ଭଲ ଲାଗେ ବି ପରିବା କିଣିବାକୁ। ଆଉ ବହୁତ ବର୍ଷା ବି ହେଉଥିଲା, ରାସ୍ତା ଗୁଡ଼ା ବହୁତ ଅପରିଷ୍କାର ହେଉଥିଲା, ତଥାପି ବି ଗଲି, ଏତେ କାଦୁଅରେ ବି ନେଇକି ପରିବା ଆସିଲି। ଏଠି ମୁଁ ତାଙ୍କୁ ପରିବା ସବୁର ରେଟ୍ ପଚାରିଲି। ସେ ପରିବା ସବୁ ରେଟ୍ କହିଲେ। ବହୁତ ଫାଙ୍କା ଥିଲା, ଦୋକାନରେ କେହି ନଥିଲେ। ମୁଁ ସବୁ କିଛି ପରିବା ନେଇକି ଆସିଲି। ମୋତେ ଭଲ ଲାଗିଲା କୁନ୍ଦୁରି ଆଉ କାଙ୍କଡ଼, ଲାଉ ଗୋଟେ ନେଇକି ଆସିଲି। ଏଠି ଆସିଲା ବେଳେ ମୋ ପୁଅ ମୋତେ ଅନେଇକି ବସିଥିଲା। ମୋ ପୁଅ ମୋତେ ମା ବୋଲି ଦେଖିକି ଡାକିଲା ଉପରୁ। ଆଉ ଏଇଠି ଗଛ ବୁଛ ସବୁ ହଣା ହେଇଛି, କାରଣ ତଳ ଘରେ ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ସେମାନେ ଗଣେଶ ପୂଜା କରିବେ, ତେଣୁ ସେମାନେ ସଫାସୁତୁରାରେ ଲାଗିଛନ୍ତି। ଏଇ ବର୍ଷା ହେଉଛି, ତା ସାଙ୍ଗରେ ବି ସେମାନେ ସଫାସୁତୁରା କାମ କରୁଛନ୍ତି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେଉଁଠି ଥିଲା ବର୍ଷା ଚାଲି ଆସିଲା। ମୁଁ ଏପଟେ ରୋଷେଇବାସର କାମ ଷ୍ଟାର୍ଟ କରିଦେଲିଣି।